ନା ଏଇଟା ତ ପ୍ରଶ୍ନୋତ୍ତର ସମୟରେ ଆର୍ଡି ମନ୍ତ୍ରାଳୟକୁ ମୋର ପ୍ରଶ୍ନ ଥିଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଓଡ଼ିଶାରେ ବ୍ୟାପକ ଅନିୟମିତତାର ତଥ୍ୟ ଆପଣମାନଙ୍କ ପାଖକୁ ଆସିଛି କି ନମ୍ବର ୱାନ୍ ଯେଉଁମାନେ ଯୋଗ୍ୟ ହିତାଧିକାରୀ ନୁହନ୍ତି ତାଙ୍କୁ ଯୋଗ୍ୟ ଭାବରେ ହିତାଧିକାରୀ ଗ୍ରହଣ କରିକରି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଦାନ କରିବା ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ତାଙ୍କୁ ଚିହ୍ନଟ ହେବାର ସତ୍ତ୍ୱେ ତାଙ୍କୁ ଗୃହ ଆବଣ୍ଟନ ନ କରିକରି ପାତରଅନ୍ତର କରିବା ତୃତୀୟରେ ଯେଉଁ ଘର ନିର୍ମାଣ ହୋଇଛି ସେ ଘରର ଗୁଣାତ୍ମକ ମାନ ବହୁତ ଖରାପ ସେ ବାବଦରେ କିଛି ତଥ୍ୟ କେନ୍ଦ୍ର ସରକାରଙ୍କ ପାଖରେ ଅଛି କି ଚତୁର୍ଥ ବିଷୟ ହେଲା ଯେ ଫଣି ସମୟରେ ମଧ୍ୟ କେନ୍ଦ୍ର ସରକାର ଦେଶର ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ଓଡ଼ିଶା ପାଇଁ ବ୍ୟାପକ ଭାବରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପ୍ରଦାନ କରିଥିଲେ ସେଇଟା ମଧ୍ୟ ହିତାଧିକାରୀ ଚୟନରେ ପାତରଅନ୍ତର ଇଏ ସବୁ ବିଷୟର ସହିତ ଓଡ଼ିଶାର 9 ଜଣ ସାଂସଦ ଯେଉଁ ଅଭିଯୋଗ କରିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନିୟମିତତାକୁ ନେଇକରି ସେ ବାବଦରେ କେନ୍ଦ୍ର ସରକାରଙ୍କର ଆର୍ଡି ଡିପାର୍ଟମେଣ୍ଟ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ମଧ୍ୟ ପଠାଇଥିଲେ ସେମାନେ ଯେଉଁ ଅନୁସନ୍ଧାନ କଲେ ସେମାନେ କ'ଣ ଅନୁସନ୍ଧାନରେ ପାଇଲେ ଏବଂ ତା ଉପରେ ଆକ୍ସନ୍ ଟେକେନ୍ ରିପୋର୍ଟ କ'ଣ ଏ ସାମଗ୍ରିକ ଭାବରେ ମୋର ଯେଉଁ ପ୍ରଶ୍ନ ଥିଲା ଲୋକସଭାରେ ତାର ଉତ୍ତରରେ କେନ୍ଦ୍ରର ଆର୍ଡି ମନ୍ତ୍ରୀଙ୍କର ଯେଉଁ ଉତ୍ତର ଆସିଛି ସେ ଉତ୍ତର ହେଲା ଯେ ଇଏ ଅଭିଯୋଗ ସବୁ ସତ୍ୟ ଏକ ତ ରାଜ୍ୟ ସରକାର ମଧ୍ୟ ଇଏ ଅନିୟମିତତାକୁ ସ୍ୱୀକାର କରିଛନ୍ତି ନମ୍ବର ୱାନ୍ ନମ୍ବର ଟୁ ଯେଉଁ ଯେଉଁ ଅନୁସନ୍ଧାନ ସମୟରେ ସାମ୍ପୁଲ ଅଭିଯୋଗ ଆସିଥିଲା ପ୍ରାୟ 800-900 ଖଣ୍ଡେ ଅଭିଯୋଗ ଆସିଥିଲା ସେ ଅଭିଯୋଗରୁ ମାତ୍ର 70 ଖଣ୍ଡେ ଅଭିଯୋଗର ଅନୁସନ୍ଧାନ ରାଜ୍ୟ ସରକାର କରିଛନ୍ତି ଏବଂ ସ୍ୱୀକାର କରିଛନ୍ତି ଯେ 70 ଭିତରେ ମଧ୍ୟ ଗୁଡ଼ିଏ ଲୋକ ଅଯୋଗ୍ୟ ହିତାଧିକାରୀଙ୍କୁ ଦିଆହେଇଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାକି ବକେୟା ଯେଉଁ ଅଭିଯୋଗ ଥିଲା ତାର ତଦନ୍ତ ରାଜ୍ୟ ସରକାର କରୁଛନ୍ତି ଦ୍ୱିତୀୟରେ ଗୁଣାତ୍ମକ ମାନକୁ ମଧ୍ୟ ଯେଉଁ ନେଇକି ଯେ ଅଭିଯୋଗ ଆସିଥିଲା ତାକୁ ମଧ୍ୟ ରାଜ୍ୟ ସରକାର ସ୍ୱୀକାର କରିଛନ୍ତି ତୃତୀୟରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ବୋଲିକରି କେନ୍ଦ୍ର ସରକାର ଯେଉଁ କୈଫତ ମାଗିଥିଲେ ରାଜ୍ୟ ସରକାରଙ୍କୁ ସେ ବାବଦରେ ଖୋର୍ଦ୍ଧା ଜିଲ୍ଲାରେ 3ଟା ହିତାଧିକାରୀଙ୍କ ବିରୁଦ୍ଧରେ FIR ଦିଆହେଇଛି ବୋଲି କହୁଛନ୍ତି କିନ୍ତୁ କେନ୍ଦ୍ର ସରକାର କହିଥିଲେ ହିତାଧିକାରୀଙ୍କର ସାଙ୍ଗରେ ସାଙ୍ଗରେ ଯେଉଁ ଅଫିସରମାନେ ଏଥିରେ ସମ୍ପୃକ୍ତ ଥିଲେ BDO ସମ୍ପୃକ୍ତ ଥିଲେ ଯେଉଁମାନେ ସୁପରଭାଇଜରମାନେ ସମ୍ପୃକ୍ତ ଥିଲେ ଜିଓଟେକ୍ରେ ଯେଉଁମାନେ କାର୍ଯ୍ୟ କରନ୍ତି ସେମାନେ ସମ୍ପୃକ୍ତ ଥିଲେ ସେମାନଙ୍କ ବାବଦରେ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛ ଅଦ୍ୟାବଧି ପ୍ରଶାସନିକ ଅଧିକାରୀମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ଗ୍ରହଣ କରିନାହାନ୍ତି ନମ୍ବର ୱାନ୍ ଗୁଣାତ୍ମକ ମାନକୁ ନେଇକରି ମଧ୍ୟ ଯେଉଁ ଅଭିଯୋଗ ସବୁ ଆସିଥିଲା ତା'ର ମଧ୍ୟ ସମ୍ପୂର୍ଣ୍ଣ ତଦନ୍ତ ସମାପ୍ତ କରିନାହାନ୍ତି ଆମର ପ୍ରଶ୍ନ ଥିଲା ଏବଂ ଅଭିଯୋଗ ଥିଲା ଯେ ରାଜ୍ୟ ସରକାର 3 ବର୍ଷ ହେବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଭିତରେ ସେୟାରିଂ ହୁଏ ପଇସା ଖର୍ଚ୍ଚଟା 3 ବର୍ଷ ହେଲା ଓଡ଼ିଶା ସରକାରଙ୍କର ବଜେଟରୀ ପ୍ରୋଭିଜନ୍ ମଧ୍ୟ ଏ ବାବଦରେ ନାହିଁ ବୋଲିକି ଆମେ ଯେଉଁ ଅଭିଯୋଗ କରିଥିଲୁ ସେଇଟା ମଧ୍ୟ ରାଜ୍ୟ ସରକାର ଗାଲୁଆମି କରିକରି ବଜେଟରେ ପ୍ରୋଭିଜନ୍ ନଥିବା କଥା ଉଲ୍ଲେଖ ନ କରିକରି ଆମେ ମ୍ୟାନେଜ୍ କରୁଛୁ ଆମ ପଇସାରୁ କିଛି କିଛି ମ୍ୟାନେଜ୍ କରୁଛୁ ଏଭଳିଆ ଉତ୍ତର ଦେଇଛନ୍ତି ଯେଉଁଟା ଗାଲୁଆମି ଛଡ଼ା କିଛି ନୁହଁ ଏବଂ ଯେଉଁଟା କେନ୍ଦ୍ରର ପ୍ରତିନିଧି ଦଳ ପାଇଥିଲେ ସେଇଟା କ'ଣ 9ଟା ବ୍ଲକର 5ଟା ଜିଲ୍ଲା 9ଟା ବ୍ଲକ ସାମ୍ପୁଲ କରିଥିଲେ ସାମ୍ପୁଲରେ ଯେତିକି ଅଭିଯୋଗର ସତ୍ୟତା ପ୍ରମାଣିତ ହୋଇଛି ଆମେ କହିଥିଲୁ ଯେ ସାମଗ୍ରିକ ଭାବରେ ଓଡ଼ିଶାରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମ୍ପୂର୍ଣ୍ଣ ତଦନ୍ତ ହେବା କଥା ଯେ ଯୋଗ୍ୟ ହିତାଧିକାରୀ କେତେ ପାଇଛନ୍ତି ଅଯୋଗ୍ୟ ହିତାଧିକାରୀ କେତେ ପାଇଛନ୍ତି ଯୋଗ୍ୟ ହିତାଧିକାରୀ କେତେ ବଞ୍ଚିତ ହୋଇଛନ୍ତି ଏଥିରେ ଲେଣଦେଣ କେତେ ପରିମାଣର ହୋଇଛି ଏବଂ ଯେଉଁ ଘର ସବୁ ହୋଇଛି ତା'ର ଗୁଣାତ୍ମକ ମାନ ସେ ବାବଦରେ ରାଜ୍ୟ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରିପୋର୍ଟ ଦେଇନାହାନ୍ତି ଏ ବାବଦରେ ଆଗାମୀ ଦିନରେ ମଧ୍ୟ ଆମର ଚାପ ଜାରି ରହିବ କେନ୍ଦ୍ର ସରକାରଙ୍କର ମାଧ୍ୟମରେ ରାଜ୍ୟ ସରକାରଙ୍କର ଉପରେ ଏବଂ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଯୋଜନା ପ୍ରଭୃତିରେ ଏକ ମହତ୍ୱାକାଂକ୍ଷୀ ଯୋଜନା ପ୍ରଧାନମନ୍ତ୍ରୀଙ୍କର 2022 ସୁଦ୍ଧା ସାରା ଭାରତବର୍ଷରେ
କୌଣସି ଗରିବ ଲୋକର ଝାଟି ମାଟି ଘର ରହିବ ନାହିଁ, ଖପର ଘର ରହିବ ନାହିଁ, ଚାଳ ଘର ରହିବ ନାହିଁ, ତାଟି ଘର ରହିବ ନାହିଁ ଏବଂ ପକ୍କା ଘର ହେବ। ଇଏ ମହତ୍ୱାକାଂକ୍ଷୀ ଯୋଜନାକୁ ଯେଉଁଭଳି ଭାବରେ ଓଡ଼ିଶା ସରକାର ଡିରେଲ୍ କରିଛନ୍ତି, ତାକୁ ପୁଣି ରେଲ୍କୁ ଆଣିବା ପାଇଁ, ପଟ୍ରିକୁ ଆଣିବା ପାଇଁ ଆମର ଚାପ କେନ୍ଦ୍ର ସରକାରଙ୍କ ମାଧ୍ୟମରେ, ଲୋକସଭା ମାଧ୍ୟମରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ରହିବ। ନାଇଁ, ନୂଆ ଆଇନ ମନ୍ତ୍ରୀ ହୋଇଛନ୍ତି ଭାରତବର୍ଷର, ଏବଂ ପୁରୁଣା ବହୁତ ଆଇନ ମନ୍ତ୍ରୀ ଅତୀତରେ ପ୍ରଶ୍ନର ଉତ୍ତର ଦେଇ ସାରିଥିଲେ। ନୂଆ ମନ୍ତ୍ରୀ ହେଲା ପରେ ଆଜି ବି ପୁଣି ଲୋକସଭାରେ ଓଡ଼ିଶାର ପଶ୍ଚିମାଞ୍ଚଳରେ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ମୁଁ ଉଠାଇଥିଲି, ଏବଂ ମୁଁ ଜାଣିବାକୁ ଚାହୁଁଥିଲି ଯେ ଆଇନ ବ୍ୟବସ୍ଥାର ବିକେନ୍ଦ୍ରୀକରଣ କରିବା ପାଇଁ ଏବଂ ଲୋକଙ୍କର ଦ୍ୱାର ଦେଶରେ ନ୍ୟାୟ ପହଞ୍ଚିବା ପାଇଁ ସରକାରଙ୍କର ଯୋଜନା ଅଛି କି, ଏବଂ ଯଦି ଯୋଜନା ଅଛି ସେ କ୍ରମରେ ଓଡ଼ିଶାର ପଶ୍ଚିମାଞ୍ଚଳରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାର ଉତ୍ତରରେ ମାନ୍ୟବର ମନ୍ତ୍ରୀ ଆଜି ପୁଣି ସେହି ଉତ୍ତର ଦେଇଛନ୍ତି ଯେ କ୍ଷମତା ଆଇନ ବ୍ୟବସ୍ଥାର ବିକେନ୍ଦ୍ରୀକରଣ, ନ୍ୟାୟ ଦ୍ୱାର ଦେଶରେ ପହଞ୍ଚିବା ପାଇଁ କେନ୍ଦ୍ର ସରକାର ବଚନବଦ୍ଧ ଅଛନ୍ତି। ସେ କ୍ରମରେ ଓଡ଼ିଶା ସରକାରଙ୍କୁ କେନ୍ଦ୍ର ସରକାର ବାରମ୍ବାର ପୂର୍ଣ୍ଣାଙ୍ଗ ରିପୋର୍ଟ ପଠାଇବା ପାଇଁ ନିବେଦନ କରୁଛନ୍ତି। ରାଜ୍ୟ ସରକାର ଥରେ କେବଳ ପଶ୍ଚିମ ଓଡ଼ିଶାରେ ଏବଂ ଦକ୍ଷିଣ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ କେନ୍ଦ୍ର ସରକାରକୁ ନିବେଦନ କଲାପରେ ଯେଉଁ ପରବର୍ତ୍ତୀ କେନ୍ଦ୍ର ସରକାରଙ୍କର ଚିଠି ଆସିଲା ଯେ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଦିଅ, ପୂର୍ଣ୍ଣାଙ୍ଗ ପ୍ରସ୍ତାବ କଲେ କେଉଁ ଜାଗାରେ ପଶ୍ଚିମ ଓଡ଼ିଶାର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଚାହୁଁଛ, ନମ୍ବର ୱାନ୍। ନମ୍ବର ଟୁ, ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଲା ବେଳକୁ ଯେଉଁ ଭିତ୍ତିଭୂମିର ଆବଶ୍ୟକତା ଅଛି ସେଟା ରାଜ୍ୟ ସରକାର ଦେବା ପାଇଁ ସ୍ୱୀକୃତି ପତ୍ର। ତୃତୀୟରେ, ଦୈନନ୍ଦିନ ଖର୍ଚ୍ଚ ହେବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କର ଦାୟିତ୍ୱ ଏଇଟା, ତେଣୁ ରାଜ୍ୟ ସରକାର ଦୈନନ୍ଦିନ ଖର୍ଚ୍ଚ ବହନ କରିବେ, ଇଏ ବାବଦରେ ସରକାରଙ୍କର ସ୍ୱୀକୃତି ପତ୍ର। ଏବଂ କେଉଁ କେଉଁ ଅଞ୍ଚଳକୁ ନେଇକରି ଇଏ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ, ତାର ଏରିଆ ଡିମାର୍କେସନ୍, ଇଏ ବାବଦରେ ବାରମ୍ବାର ଲେଖିବା ସତ୍ତ୍ୱେ ରାଜ୍ୟ ସରକାର କୌଣସି ଉତ୍ତର ଦେଉନାହାନ୍ତି। ପୂର୍ଣ୍ଣାଙ୍ଗ ରିପୋର୍ଟ ନଦେବା କାରଣରୁ କେନ୍ଦ୍ର କୌଣସି ପଦକ୍ଷେପ ନେଇପାରୁନାହିଁ। ଏକଦମ ରାଜ୍ୟ ସରକାର ଭୁଆଁ ବୁଲୁଛନ୍ତି, ଏବଂ ଯଦି ରାଜ୍ୟ ସରକାରଙ୍କର ନିଷ୍ଠା ଥାଆନ୍ତା ଏବଂ ପ୍ରତିବଦ୍ଧତା ଥାଆନ୍ତା, କେନ୍ଦ୍ର ସରକାରଙ୍କର ଚିଠି ଆସିଲା ପରେ ପୂର୍ଣ୍ଣାଙ୍ଗ ରିପୋର୍ଟ ପଠାଇ ଦିଅନ୍ତେ। ଥରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଯଦି ରାଜ୍ୟରୁ କେନ୍ଦ୍ର ପାଖରେ ପହଞ୍ଚିଲା, ତାହେଲେ ବଲ୍ଟା ପୁଣି ଯେଉଁଟା ବର୍ତ୍ତମାନ ରାଜ୍ୟ ସରକାରଙ୍କର କୋର୍ଟରେ ଅଛି, ପୁଣି କେନ୍ଦ୍ର ସରକାରଙ୍କର କୋର୍ଟକୁ ପଳାଇ ଆସନ୍ତା।